ହନୁମାନ ଜୟନ୍ତୀ ବେଲ୍କି ସମ୍ବଲପୁରଠାରେ ଇଥର ନାଇଁ ହୁଏ କେନ୍ସି ରାଲି କି ଶୋଭାଯାତ୍ରା। ଲୋକସଭା ଆର୍ ବିଧାନସଭା ନିର୍ବାଚନକେ ଆଖ ଆଗାଡ଼େ ରଖିକରି ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ସାଙ୍ଗେ କଥା ହେଇକରି ଏନ୍ତା ନିଷ୍ପତ୍ତି ନେଇଛନ୍। ନିର୍ବାଚନକେ ସୁତରପାତର ହିସାବେ ସାରବାର୍ ଲାଗି ଲକ୍ଷ୍ୟ ରଖାଯାଇଛେ ବୋଲି କହିଛନ୍ ଜିଲ୍ଲାପାଳ। ଖାଲି ପୂଜାପାଠ କରବାର୍ ଲାଗି ଜିଲ୍ଲା ପ୍ରଶାସନ ଆଡୁ ଭିନ୍ ଭିନ୍ ପଡ଼ା ବାସିନ୍ଦାମାନଙ୍କୁ ବିନ୍ତି କରାଯାଇଛେ। ହନୁମାନ ଜୟନ୍ତୀ ପୂଜା ବେଲ୍କେ କେନ୍ସି ଗାଲି ଗୁଲମାଲ କି ଅନ୍ମନୁଷିଆ କାମ ନାଇଁ ଯେନ୍ତା ହେବା ତାହାକେ ଧ୍ୟାନ ଦେଇକରି ସହର ଭିତରେ ପୁଲିସ ବ୍ୟବସ୍ଥା କରାଯାଇଛେ। ଗଲା ବରଷ ହନୁମାନ ଜୟନ୍ତୀ ବେଲ୍କେ ଝମେଲିଆ ପରିସ୍ଥିତିକେ ଦେଖିକରି ଇ ବରଷ ଜିଲ୍ଲା ପ୍ରଶାସନ ଆଡୁ ଆକ୍ତିରିଆ ପଦକ୍ଷେପ ନିଆଯାଇଛେ। ହେଇଥିବାର ମିଟିଂ ନେଇ ଏସ୍ପି ମୁକେଶ ଭାମୁ, ଉପଜିଲ୍ଲାପାଳ ପୁଷ୍ପାଞ୍ଜଳି ପଣ୍ଡାଙ୍କ ସାଙ୍ଗେ ଅଲଗା ଅଫିସର ସିଆନ ସୁଜନମାନେ ସାମିଲ ହୋଇଥିଲେ। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।